ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏ ପ୍ରକୃତି ବନ୍ଧୁ ଚ୍ୟାନେଲକୁ। ବନ୍ଧୁଗଣ, ମୁଁ ଆପଣଙ୍କୁ ଆଜି ଏହି ଭିଡ଼ିଓ ମାଧ୍ୟମରେ କହିବି କି ଶରୀରରେ କେଉଁ ସ୍ଥାନରେ କଳାଜାଇ ରହିଲେ ଆପଣ ଧନୀ ହେବାରୁ କେଉଁ ଅଟକାଇ ପାରିବେ ନାହିଁ। ତା ପୂର୍ବରୁ କହିବା ପାଇଁ ଚାହିଁବି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମିଳିପାରିବ ଏମିତି କିଛି ଭିଡ଼ିଓ ସର୍ବପ୍ରଥମେ। ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତିଙ୍କ ଶରୀରରେ କେଉଁଠି ନା କେଉଁଠି ତିଳଚିହ୍ନ ନିଶ୍ଚୟ ଥିବ, କିନ୍ତୁ ଶରୀରରେ କେତୋଟି ନିର୍ଦ୍ଦିଷ୍ଟ ସ୍ଥାନରେ ତିଳଚିହ୍ନ ରହିଲେ ଶୁଭ ସଂକେତ ମିଳିଥାଏ ବୋଲି ଜ୍ୟୋତିଷବିଦ୍ୟମାନେ କହିଛନ୍ତି। ବନ୍ଧୁଗଣ, ଆସନ୍ତୁ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେଉଁ ସ୍ଥାନରେ ତିଳଚିହ୍ନ ରହିଲେ ମଣିଷ ଧନୀ ହୋଇଥାଏ। ଡାହାଣ ଗାଲରେ ତିଳଚିହ୍ନ ରହିବା ଧନୀ ହେବାର ଲକ୍ଷଣ। ଯେଉଁ ପୁରୁଷ କିମ୍ବା ମହିଳାମାନଙ୍କର ଗାଲରେ ତିଳଚିହ୍ନ ଥାଏ ସେମାନେ ଖୁବ୍ ପରିଶ୍ରମୀ ହେବା ସହିତ ଧନୀ ବି ହୋଇଥାନ୍ତି। ଅନେକଙ୍କ ବ୍ୟକ୍ତିଙ୍କ ଓଠରେ ତିଳଚିହ୍ନ ରହିଥାଏ, ସେମାନେ ଖୁବ୍ ଆକର୍ଷଣୀୟ ହେବା ସହିତ ଧନବାନ ମଧ୍ୟ ହୋଇଥାନ୍ତି, କିନ୍ତୁ ସେମାନେ ଟିକେ ଜିଦିଆ ସ୍ୱଭାବର ହୋଇଥାନ୍ତି। ଯେଉଁମାନଙ୍କ ନାକ ଉପର ଭାଗରେ କିମ୍ବା ତଳିପାରେ ତିଳଚିହ୍ନ ରହିଥାଏ ସେମାନେ ଧନୀ ହେବା ସହିତ ଅଧିକ ଭ୍ରମଣ କରିବାକୁ ଭଲ ପାଆନ୍ତି। ସମୁଦ୍ର ଶାସ୍ତ୍ର ଅନୁସାରେ ଏଭଳି ବ୍ୟକ୍ତି ବିଦେଶ ଯାତ୍ରା ମଧ୍ୟ କରିଥାନ୍ତି। ଯେଉଁମାନଙ୍କର ଅଣ୍ଟାରେ ତିଳଚିହ୍ନ ରହିଥାଏ ସେମାନଙ୍କର ଧନ ସମ୍ପତ୍ତିର ଅଭାବ ନଥାଏ, କିନ୍ତୁ ତଥାପି ସେମାନେ ସବୁବେଳେ ଦୁଃଖ ଓ ଅଶାନ୍ତିରେ ରହିଥାନ୍ତି। ବାମପଟ ଗାଲର କାନ ମୂଳରେ ଯେଉଁମାନଙ୍କର ତିଳଚିହ୍ନ ରହିଥାଏ ସେମାନେ ଖୁବ୍ କମ୍ ବୟସରେ ଅଧିକ ଉପାର୍ଜନ କରିଥାନ୍ତି। ସେମାନେ ଖୁବ୍ ପରିଶ୍ରମୀ ମଧ୍ୟ ହୋଇଥାନ୍ତି। ଡାହାଣ ପଟ ଛାତିରେ ତିଳଚିହ୍ନ ଥିବା ବ୍ୟକ୍ତି ଧନବାନ ଓ ସୁଖୀ ହୋଇଥାନ୍ତି। ବନ୍ଧୁଗଣ, ଇଏ ଥିଲା ଆଜିର ବିଷୟବସ୍ତୁ। ଶରୀରରେ ଏହି ସ୍ଥାନରେ କଳାଜାଇ ରହିଲେ ଧନୀ ହେବାରୁ ଆପଣଙ୍କୁ କେହି ଅଟକାଇ ପାରିବେ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମିଳିପାରିବ ଏମିତି କିଛି ଭିଡ଼ିଓ ସର୍ବପ୍ରଥମେ।